ଆପଣ ଥ୍ରୋରେ ଗୋଟେ ଟିକେ ରିକ୍ୱେଷ୍ଟ କରିବା ପାଇଁ ମୁଁ ଚାହୁଁଛି, ଯେହେତୁ ସୁମିତ ମୋ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି, ଜନସାଧାରଣ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଦୟା କରନ୍ତୁ ଏ ଝିଅକୁ ସପୋର୍ଟ କରନ୍ତୁ। ଭାବନ୍ତୁ ମୁଁ ଆପଣଙ୍କ ଭଉଣୀ, ଆପଣଙ୍କ ଝିଅ ବୋଲି। ଠିକ ଅଛି, ଆପଣ ଭିକ ମାଗୁଛି ନହେଲେ କି ମତେ ଟିକେ ସାହାଯ୍ୟ କରନ୍ତୁ। ଦୟାକରି ଏମିତି ସବୁ ଝିଅମାନଙ୍କ ସହିତ ହଉଛି ଆଜ୍ଞା, ସମସ୍ତେ ବହୁତ ଦୁଃଖ ପାଉଛନ୍ତି, ସମସ୍ତେ ବହୁତ କଷ୍ଟ ପାଉଛନ୍ତି। କେଜାଣି ମୋ ଭଳିଆ କେତେ ଝିଅ ଏ ଦୁନିଆରେ ଥିବେ ମୁଁ ଜାଣିନି। ସେମାନେ ଯଦି ଚାହୁଁଛନ୍ତି ବାହାରକୁ ଆସନ୍ତୁ, ଲଢନ୍ତୁ। ସୁମିତଙ୍କୁ କହିବି ସୁମିତ 2 ଇୟର୍ ଭିତରେ ଛାଡ଼ିଦିଅ। ଏଟଲିଷ୍ଟ ଯେତେବେଳେ ତମେ ମତେ ଭଲ ପାଇବା ପାଇଁ ପ୍ରପୋଜ୍ କରିଥିଲ, ମନ ଅଛି ତ ସେ କଥା? ଭାବ କଣ ଗୁଣ ଦେଖି ତମେ ମତେ ଭଲ ପାଇଥିଲ। ଆଉ ତମେ ତ ସେତେବେଳେ ବି ଜାଣିଥିଲ କି ମୋ ବାପା ତମ ଭଳିଆ ଏତେ ହାଇସେଟାଇଡ଼ ନୁହଁ। ସେତେବେଳେ ବି ତମେ ତ ଜାଣିଥିଲ କି ମୁଁ କେମିତିଆ, କଣ କେମିତି ପିନ୍ଧେ, କଣ ଖାଏ, କେମିତି ଚଳେ, କେମିତି ପଢେ। ଠିକ ଥିଲା, ଆଫ୍ଟର୍ ଇୟର୍ ଆମେ ବାହା ହେଲେ, ସେତେବେଳେ ବି ମିଶିକି ରହିଲେ, କଣ ସେତେବେଳେ ବି ଜାଣିପାରିଲନି ଏବେ ମୁଁ କଣଟା ଅସୁବିଧା କରିଥିଲି? ତମକୁ ଯଦି ଧନୀ ଘରେ ବାହାହେବାର ଥିଲା ମତେ ଟିକେ କହିଦେଇଥାନ୍ତ, ସେତେବେଳେ ମୁଁ ଟିକେ କାନ୍ଦିଥାନ୍ତି, କେତେଟା କଣ କାନ୍ଦିକି ତମକୁ ରାଗରେ ରାଗରେ କହିଥାନ୍ତି, ସବୁ ଠିକ ହେଇଯାଇଥାନ୍ତା। ओके ମତେ ମୁଁ ଆଉ ଓକେ ଡିମ୍ପଲ ମ୍ୟାଡମ୍, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ସହିତ ପୁରା ଓଡ଼ିଶାବାସୀ ଅଛନ୍ତି। ଆପଣଙ୍କ ଲଢ଼େଇ ସେ ପର୍ଯ୍ୟନ୍ତ ଜାରି ରହିଥିବ ଯେ ପର୍ଯ୍ୟନ୍ତ ଆପଣ ନ୍ୟାୟ ନ ପାଇଛନ୍ତି, ଆଉ ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ଥିବୁ, ଏ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଉଛୁ। କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆପଣ ଏକାଠି ରହିବେ, ବା ଆପଣ ସୁମିତ ଆଉ ଡିମ୍ପଲ ପୁଣି ଥରେ ଏକାଠି ହେବେ ବୋଲି ଏ ଆଶା ସମସ୍ତଙ୍କର ରହିଛି, ଏବଂ ଆମେ ମଧ୍ୟ ସେ ଆଶା ରଖୁଛୁ। ଏ ଆଶା ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଆପଣ ଆଜି ଯୋଡ଼ି ହେଲେ ଆମ ସହିତ, ଏବଂ ଆପଣଙ୍କର ଯାହା ମନରେ, ଯାହା ହୃଦୟରେ, ଯାହା କଥା ଥିଲା ତାହା ମଧ୍ୟ କହିଲେ।